ନିୟମ ମାନିଲେ ମାଡ଼, ନ ମାନିଲେ ସସ୍ପେଣ୍ଡ। ଘସିପୁରା ବ୍ଲକର ପିଓମାନେ ଏବେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ପଞ୍ଚାୟତରେ ଦଳୀୟ ଭିତ୍ତିରେ ଘର ବାଣ୍ଟିବା ପାଇଁ ବାଧ୍ୟ କରାଯାଉଛି। ପକ୍କା ଘରକୁ କଚ୍ଚା ଘର ଦର୍ଶାଇ କିଭଳି ଭାବରେ ବେଆଇନ ଭାବରେ ଘର ଯୋଗାଇ ଦିଆଯିବ ଏଥିପାଇଁ ବାଧ୍ୟ କରାଯାଉଛି। ନ ମାନିଲେ ବ୍ଲକ କାର୍ଯ୍ୟାଳୟରେ ପଶି ଦଳୀୟ ଲୋକମାନେ ସରପଞ୍ଚଙ୍କ ସ୍ୱାମୀମାନେ ଗୋଡ଼େଇ ଗୋଡ଼େଇ ମାଡ଼ ମାରୁଛନ୍ତି। ସିଧାସଳଖ ଅସିତ କୁମାର ମହାନ୍ତି ଭିଡ଼ିଓ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କ କର୍ମଚାରୀଙ୍କୁ ଜଣେ ମାଡ଼ ହୋଇଛି, ୟା ଅଭିଯୋଗ ଆପଣ ଜାଣିଛନ୍ତି ନା? ସେଇଟା ମୁଁ ଜାଣିଲି ରାତି 10 ବେଳେ। ସେ ପିଓ ନିଜେ ମୋତେ ଫୋନ୍ କରିକି କହିଲା ଯେ ମୋତେ ବାଡ଼େଇଛନ୍ତି। ସାର୍, ପିଓ କହୁଛନ୍ତି, ରାମଚନ୍ଦ୍ର ବାବୁ କହୁଛନ୍ତି ଯେ ମାଡ଼ ସମୟରେ ଆପଣଙ୍କୁ କାନ୍ଦିକି ଆସି କହିଲେ, କିନ୍ତୁ ଆପଣ ଅଭିଯୁକ୍ତକୁ ଡାକି ବସାଇଲେ, ତାଙ୍କୁ ନା ନାଇଁ, ସିଏ ମୋତେ ଯେଉଁ ଲାଇଟ୍ରେ କହିକି ଗଲେ ଯେ ମୋତେ ଭୂଇଁ ବାବୁ ଏଠି ଆସଲ୍ଟ କରୁଛନ୍ତି। ତାପରେ ଯେତେବେଳେ ମୁଁ ଶୁଣିଲି, ଦୌଡ଼ିକି ଗଲି। ମୋ ସାଙ୍ଗରେ ମଧ୍ୟ ମୋର ଜଣେ ଜେଇ ଏଇଠି ବସିଥିଲେ, ଆଉ ଜଣେ ମୋର ଏବିଡ଼ି ମ୍ୟାଡ଼ାମ୍ ବି ବସିଥିଲେ, ସିଏ ବି ମୋ ପଛରେ ଗଲେ। କିନ୍ତୁ ଫ୍ୟାକ୍ଟଟା ମୁଁ ଜାଣିନଥିଲି ଯେ ତାକୁ ମାଡ଼ ହୋଇଛି ବୋଲି। ତାପରେ ମୁଁ ସେ ବାବୁଙ୍କୁ ଆଣିକି ବସେଇକି ତାଙ୍କ ସହିତ ଡିସ୍କସନ୍ କଲା ପରେ ମୁଁ ପିଓକୁ ଡାକିଲି ଏବଂ ଆସ, ଏଠି କ'ଣ ହେଇଛି କଥା ହେଇଛି। ନା ନାଇଁ, ମୁଁ ନାହିଁ, ମୁଁ ପଳାଇ ଆସିଲିଣି। ସାର୍, ଆପଣମାନେ ସରକାରୀ କର୍ମଚାରୀ, ସେ ସରପଞ୍ଚଙ୍କ ସ୍ୱାମୀ ହୁଅନ୍ତୁ କି ଯିଏ ହୁଅନ୍ତୁ, ସରକାରୀ କାର୍ଯ୍ୟାଳୟ ଭିତରେ ପଶି ମାରିବେ, ପୁଣି ଆପଣ ସରକାରୀ କାର୍ଯ୍ୟାଳୟର ମୁରବୀ ଅଛନ୍ତି, ଆପଣଙ୍କ କର୍ମଚାରୀକୁ ମାରିବେ, ଏ କଥା ତ ଶୋଭା ପାଉନି ଆଜ୍ଞା। ନା, ଏଇଟା ଶୋଭା ପାଉନି, କିନ୍ତୁ କ'ଣ କରାଯିବ? ଆମ ମାନେ ଅଗୋଚରରେ ଯଦି ଏ କାମ ହେବ, ତେଣୁ ଆମେ ଜାଣିପାରିବୁନୁ। ଆମେ ଯଦି ଜାଣିଥାନ୍ତୁ, ଅନ୍ ସ୍ପଟ୍ ଆମେ ତା'ପରେ ଆକ୍ସନ୍ ନେଇଥାନ୍ତୁ। ପିଓମାନଙ୍କର ସାଂଘାତିକ ଅଭିଯୋଗ ଯେ ବର୍ଷ ତମାମ ସବୁବେଳେ ପଞ୍ଚାୟତ ଗୁଡ଼ିକରେ ବେଆଇନ ଘର ଯୋଗାଇବା ପାଇଁ ବାଧ୍ୟ କରାଯାଉଛି, ଏ ଅଭିଯୋଗ ଆପଣଙ୍କ ପାଖରେ ଅଛି ନା? ମୋ ପାଖରେ ନାହିଁ, ଯଦି ତାଙ୍କ ପାଖରେ ଅଛି ସେମାନେ ମୋତେ ଏପର୍ଯ୍ୟନ୍ତ ଜଣାଇ ନାହାନ୍ତି। କିନ୍ତୁ ଆପଣ ତ ଯାଉଥିବେ ଇନକ୍ୱାରି କଥା ବୁଝୁଥିବେ, ଅତି କମ୍ରେ ଘର କିଏ ପାଇଲା ନ ପାଇଲା ଏ ବିଷୟରେ ବୁଝୁଛି, ଦେଖୁଛି। କୌଣସି ପ୍ରକାର ବ୍ୟତିକ୍ରମ ମୋ ପାଖରେ ହେଇନି, ମୋ ଟାଇମ୍ରେ ମୋ ଜାଣିବାରେ କୌଣସି ବ୍ୟତିକ୍ରମ ହେଇନି। ଯଦି ଆଗରୁ କୌଣସି ମୋ ପୂର୍ବ ବିଡ଼ିଓଙ୍କ ସମୟରେ ଯଦି ହେଇଥିବ, ତା'ପରେ ମୋର କିଛି କହିବାର ନାହିଁ, କାହିଁକି ୱାନ୍ସ ଘର ସବୁ ଦିଆସରିଛି। ଏବଂ ଯଦି ତାକୁ ଆମର ହାୟର ଅଥରିଟି ଯଦି କିଛି କହିବେ ଆକ୍ସନ୍ ପାଇଁ, ଆମେ ଆକ୍ସନ୍ ନେବା। ସାର୍, ଘର ଯଦି ନ ଯୋଗାଇ ଦିଆହେଉଥାନ୍ତା, ତାହେଲେ ଜଣେ ବାଧ୍ୟବାଧକତା କଲା ଆଉ ପିଓ ଜଣେ ନ ମାନିଲା, ତା'ପରେ ତ ମାଡ଼ ହେଇନଥାନ୍ତା, ଏଇ ଘଟଣା ତ ସାମ୍ନାକୁ ଆସିନଥାନ୍ତା। ଶୁଣନ୍ତୁ, ଡିଟେଲ୍ସ ମୁଁ ସେ ବିଷୟରେ ଜାଣିନି। ସେ ପିଓ ସେଇଦିନ କାଲି ଆସିଲା, ମୋତେ ସେଠି ମୋ ଗେଟ୍ ମୋ ଡୋର୍ ପାଖରେ ଡାକି ଦେଇକି ପଳାଇଲା। ମୁଁ ଅନ୍ ସ୍ପଟ୍କୁ ଗଲାବେଳକୁ ସେ ପିଓ ନାହିଁ, ପିଓକୁ ଫୋନ୍ କଲାବେଳକୁ ପିଓ କହିଲା ମୁଁ ପଳାଇ ଆସିଲିଣି। ଆଜି ଯେଉଁଟା ଆପଣ ପଚାରୁଛନ୍ତି, ଏବେ ପିଓ ଜଷ୍ଟ ଆସିକି ଶୁଣିଲା ଯେ ଦେଲା ମୋତେ ତା'ର ଆପ୍ଲିକେସନ୍ଟା। ତେଣୁ ପିଓ ଯଦି ପ୍ରେଜେଣ୍ଟ ନ ରହିବ, ମୁଁ କେମିତି ତା ଭିତରେ ଆକ୍ସନ୍ ନେବି? କ'ଣ ମୁଁ ବୁଝିପାରିବି ସେଇଟା? ଆପଣ ତ ଏବେ ଅଭିଯୋଗ ଜାଣିଲେଣି, ଏବେ ଆପଣଙ୍କର ପରବର୍ତ୍ତୀ ପର୍ଯ୍ୟାୟ ଆମର, ମୁଁ ବର୍ତ୍ତମାନ SDPO ଆନନ୍ଦପୁର, ସବ୍କଲେକ୍ଟର ଆନନ୍ଦପୁର ଏବଂ IIC ଘସିପୁରାକୁ ମଧ୍ୟ ମୁଁ ଲେଟର୍ କରିସାରିଲିଣି, ଏବଂ ତାଙ୍କ ସହିତ ଓଭର ଟେଲିଫୋନ୍ରେ ବି କଥା ହେଇସାରିଲିଣି। ତେଣୁ ଆକ୍ସନ୍ ଆମେ ଯେତେ ଶୀଘ୍ର ହେଇପାରିବ ନେଇପାରିବୁ। ଇଏ କହୁଛନ୍ତି ଯେ ବିଡ଼ିଓଙ୍କ ଜାଣତରେ ଏଭଳି ଘଟଣା ଘଟିଲା ଯେଉଁଥିପାଇଁ ଅଭିଯୁକ୍ତ ଫେରାର ହେଇଗଲାଣି, ଇଏ ସୁଯୋଗ ତାକୁ ବିଡ଼ିଓ ମହାଶୟ ଦେଲେ? ଏଇଟା ପିଓ ମୋ ମୁହଁରେ କହୁ, ମୁଁ ସେଇଟା ତାକୁ ପଚାରିବି। ଆପଣଙ୍କ ସାମ୍ନାରେ ଏଠି ପିଓକୁ ଡାକନ୍ତୁ, ସେ ମୋତେ ପଚାରିବ, ସେ ମୋତେ କହିବ ଯେ ଆପଣଙ୍କ ସାମ୍ନାରେ ଅଭିଯୁକ୍ତ ପଳାଇଲା, କିନ୍ତୁ ଅଭିଯୁକ୍ତ ଆସିକାଲି ବସିଥିଲେ ନା? ହଁ, ମୁଁ ଡାକିକି ଆଣି ବସିଲି ତାକୁ, ମୁଁ ଜାଣିନି ତାକୁ ମାଡ଼ ହେଇଛି ବୋଲି, ମୁଁ ଜାଣିନି। ଯଦି ମାଡ଼ ହେଇଥାନ୍ତା ମୁଁ ଜାଣିଥାନ୍ତି, ମୁଁ ତାକୁ ସେଇଠି ଧରିଥାନ୍ତି। ହଁ, ଆପଣଙ୍କ ବ୍ଲକ ପରିସର ଭିତରେ ଆଜି ଗୋଟେ ବ୍ଲକ କର୍ମଚାରୀକୁ ମାଡ଼ ହେଲା, ପଞ୍ଚାୟତ ଦ୍ୱାରା ଆପଣଙ୍କ କର୍ମଚାରୀମାନେ ବୁଲୁଛନ୍ତି, ଯଦି ତାଙ୍କୁ ଯଦି ସରପଞ୍ଚ ସ୍ୱାମୀଙ୍କ କଥା ଆଗକୁ ନ ମାନିବ, ତାହେଲେ ତ ଗୋଡ଼େଇ ଗୋଡ଼େଇ ମାରିବେ ସମସ୍ତେ। ଶୁଣନ୍ତୁ, ସେଭଳି ପରିସ୍ଥିତି ଆସିବ ନାହିଁ। ଏ ଯେଉଁ ପରିସ୍ଥିତି ଆଜି ଆସିଲା, କ'ଣ ପାଇଁ ଆସିଲା ସେଇଟା ବି ମୁଁ ବୁଝିନି। ତେଣୁ ଦୁଇ ପକ୍ଷ ନ ବସିଲେ ମୁଁ କେମିତି ବୁଝିବି, କେମିତି ଆପଣଙ୍କୁ କହିବି ଯେ କ'ଣ ହେଇଛି ପରିସ୍ଥିତି? ଗୋଟିଏ ଥର ମାଡ଼ ହେଲାଣି, ମାଡ଼ ହେବା ପଛର କାରଣ ହେଲା କଚ୍ଚା ଘରକୁ ପକ୍କା ଘର, କ୍ଷମା କରିବେ, ପକ୍କା ଘରକୁ କଚ୍ଚା ଘର ଦର୍ଶାଇବା। ଆଗକୁ ସମସ୍ତେ ଭୟ କରିବେ, ଏମିତି ଦୁର୍ନୀତି କାମ କରିବେ? ଦୁର୍ନୀତି କାହିଁ କରାଯିବ? ଆପଣଙ୍କର ଦୁର୍ନୀତି କାହିଁ ମାଡ଼ ହେବ? ନା, ମୋର 11 ପିଓ କାହିଁକି କେହି ଏପର୍ଯ୍ୟନ୍ତ କାହାର କମ୍ପ୍ଲେନ୍ ନାହିଁ? କୌଣସି ପିଓ ମୋତେ କମ୍ପ୍ଲେନ୍ କରିନି ଯେ ମୋତେ ଆମକୁ ଏମିତି ବାଧ୍ୟ କରାଯାଉଛି। କୌଣସି ପିଓ ଆଜି ଗୋଟାଏ ଘର ପାଇଁ କମ୍ପ୍ଲେନ୍ ଆସିଲା? ହଁ, ବସନ୍ତୁ, ଆସନ୍ତୁ, ମୋତେ ମୁଁ ତ ଡାକିଛି ତାଙ୍କୁ, ଆସନ୍ତୁ ମୋ ପାଖକୁ। ଷ୍ଟ୍ରଙ୍ଗ ଆକ୍ସନ୍ ଯାହା ପୋଲିସ ନେବ, ମୁଁ ନେଇପାରିବିନି କିଛି, ମୁଁ ଲେଖିକି ଦେଇଛି। ଯଦି ପୋଲିସ ନ ନେବ, ଯଦି ପିଓମାନେ ତାଙ୍କର ଷ୍ଟ୍ରାଇକ୍ ଯିବେ, ମୁଁ କଲେକ୍ଟରଙ୍କୁ ନୋଟିସ୍କୁ ନେବି। ଇଏ ହେଉଛି ବିଡ଼ିଓଙ୍କର ପ୍ରତିକ୍ରିୟା ଯେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ, ପୋଲିସକୁ ସୁପାରିଶ କରାଯାଇଛି, କେତେ ଶୀଘ୍ର
जी माड़ मारी जी अभियुक्त कार्यानुष्ठान ग्रहण करपेक्षा विडियो नाँक अभोग आसूँ जे पीओ मैंने कहते जे विडियो सबकि जानूं बुझुं विधायक कथा शुणुं तेब या पचरे जी था ना कहीं किंतु एक पूरा स्पष्ट जे सरकारी कार्यालय भितर सरकारी कर्मचारी माड़ हम आई माड़ हम गोटे बेआईन कार्य करापी बाध्य होते दूर जुक्तियुक्त यह समय कह कैमेरा पर्सन जितेन्द्र संतोष जेना अर्गस न्यूज।